ଆଜି ହଠାତ୍ ଯିବାକୁ ପଡ଼ିଲା ମେଡ଼ିକାଲ, କାହିଁକିନା ଗୋଲୁର କାଲି ରାତିଠାରୁ ବହୁତ ଦେହ ଖରାପ। ସେ କଣ୍ଟିନ୍ୟୁଅସଲି ବାନ୍ତି କରି ଚାଲିଛି। ମେ ବି ତାକୁ ଟିକେ ଫୁଡ଼୍ ପଏଜନିଂ ହେଇଯାଇଛି। ତ ଆମେ ତାକୁ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲରେ ପହଞ୍ଚି ସାରିଲା ପରେ ଦେଖିଲୁ ଯେ ସାର୍ ଆସିନଥିଲେ, ଡକ୍ଟର ଆସିନଥିଲେ। ତେଣୁକରି ୱେଟିଂ ରୁମ୍ରେ ଆମେ କିଛି ସମୟ ୱେଟ୍ କଲୁ। ୱେଟ୍ କରିସାରିଲା ପରେ ଗୋଲୁ ତାର ଏନ୍ଜୟ କରୁଥାଏ। ଘରେ ତ ବହୁତ ଦୁର୍ବଳିଆ ଫିଲ୍ କରୁଥିଲା, ବହୁତ ୱିକ୍ ହେଇଯାଇଥିଲା, କିନ୍ତୁ ସେଠି ଟିକେ ଫ୍ରେଶ୍ ଫିଲ୍ କରୁଥାଏ, ଆକ୍ଟିଭ୍ ଦେଖାଯାଉଥାଏ। ତ ତାକୁ ଦେଖିକି ବହୁତ ଖୁସି ଲାଗିଲା। ଯାଉ ସିଏ ହସୁଥାଏ, କାହିଁକିନା ଘରେ ସିଏ ମୁଣ୍ଡ ପୋତିକି ହିଁ ବସିଥିଲା। ବହୁତ ସମୟ ଖେଳିଲା ପରେ ସିଏ ଟିକେ ଦୁର୍ବଳିଆ ଫିଲ୍ କଲା। ଯେତେବେଳେ ମୋ ପାଖରେ ମୁଣ୍ଡ ଗୁଞ୍ଜିଲା, ମୁଁ ତାକୁ ଟିକେ ପାଖ ମେଡ଼ିସିନ ଷ୍ଟୋରରୁ ଓଆରଏସ୍ କିଣିଦେଲି। ସେ ଟିକେ ଓଆରଏସ୍ ପିଇବ ଆଉ ତାକୁ ଟିକେ ହେଲ୍ଦି ଫିଲ୍ ହେବ, ସେଥିପାଇଁ ମୁଁ ଟିକେ ଓଆରଏସ୍ କିଣିଦେଲି। ସେ ଓଆରଏସ୍ ପିଇଲା। ତାପରେ ପୁଣି ଆମେ ସେ ୱେଟିଂ ହଲ୍କୁ ପଳେଇ ଆସିଲୁ। ସାର୍ ଆସିକି ମେଡ଼ିସିନ ଲେଖିଦେଲେ। ଆମେ ମେଡ଼ିସିନ ଧରିକି ପୁଣି ମେଡ଼ିସିନ ଷ୍ଟୋରରୁ ଘରକୁ ଫେରିଲୁ। ଘରକୁ ଫେରିଲା ବେଳେ ବାଟରେ ଗୋଲୁକୁ ମୁଁ ଟିକେ ଖୁସି କରିବା ପାଇଁ ଚେଷ୍ଟା କରୁଥାଏ, ଟିକେ କିଛି କିଛି କହୁଥାଏ। ସୋ ସିଏ ସ୍ମାଇଲ୍ ଦେଉଥିଲା। ତ ଦେଖିବା, ମେଡ଼ିସିନ ଖାଇସାରିଲା ପରେ ତା'ର ଅବସ୍ଥା କ'ଣ ହେଉଛି। ତ ଏତିକିରେ ଆଜିର ମୋର ମିନି ବ୍ଲଗ୍ ରଖୁଛି। Bye bye.